ଜାଣିଛନ୍ତି ଦୁନିଆର ସବୁଠୁ ବଡ଼ ମିଛ କ'ଣ? ସେଇଟା ହେଉଛି ମୁଁ ଏ କାମ କାଲି କରିବି, ଆଉ ସେଇ କାଲି କେବେ ଆସିନାହିଁ। ଆଉ ଆଜି ଆପଣ ଯେଉଁ ଆଳସ୍ୟରେ ନିଜ ଆରାମ ବୋଲି ଭାବୁଛନ୍ତି, ମନେ ରଖନ୍ତୁ ସେଇଟା ହିଁ ଆପଣଙ୍କର ସ୍ୱପ୍ନର ସବୁଠୁ ବଡ଼ ଖବର ହେବ। ଆମକୁ ଲାଗେ କି ଆମ ପାଖରେ ତ ବହୁତ ସମୟ ଅଛି, କିନ୍ତୁ ସତ କଥା ହେଉଛି ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଆଉ ଯେଉଁ ସମୟରେ ଆପଣ ଶୋଇକି ସ୍ୱପ୍ନ ଦେଖୁଛନ୍ତି, ସେହି ସମୟ ଆଉ କେହି ଜଣେ କଠିନ ପରିଶ୍ରମ କରି ନିଜ ସ୍ୱପ୍ନକୁ ସତ କରିବାରେ ଲାଗିଛି। ଯେଉଁଦିନ ଆପଣ ସେହି ଲୋକଙ୍କୁ ସଫଳତା ହେବାର ଦେଖିବେ, ସେଦିନ କେବଳ ଆପଣଙ୍କ ପାଖରେ ଅନୁତାପ ଛଡ଼ା ଆଉ କିଛି ନଥିବ। ମନ ମାରି ବସନ୍ତୁ ନାହିଁ। ଯଦି କାମ କରିବାକୁ ଇଚ୍ଛା ହେଉନାହିଁ, ତେବେ ଥରେ ନିଜ ବାପା ମାଙ୍କ ମୁହଁକୁ ଚାହିଁ ଦେଖନ୍ତୁ। ସେମାନେ ଆପଣଙ୍କର ସଫଳତା ପାଇଁ କେତେ ବର୍ଷ ଧରି ଅପେକ୍ଷା କରୁଛନ୍ତି। ଆଳସ୍ୟକୁ ତ୍ୟାଗ କରନ୍ତୁ, ଆଉ ଆଜି ହିଁ ଆପଣଙ୍କର ପ୍ରଥମ ପାହାଚକୁ ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଏକ ବଡ଼ ଯାତ୍ରା କରିବା ପାଇଁ ଛୋଟ ପାଦ ହିଁ ଯଥେଷ୍ଟ। ଯଦି ଆପଣ ଆଜିଠୁ ଆଳସ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ, ତେବେ କମେଣ୍ଟରେ ଲେଖନ୍ତୁ ମୁଁ ଏବେ ହିଁ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ପ୍ଲିଜ୍ ସେୟାର କରିଦିଅନ୍ତୁ। କାହାର ତ ଜୀବନ ତ ବଦଳି ପାରିବ। ଆଉ ମୁଁ ଶୁଭମ, ଆପଣମାନଙ୍କର ସାଥୀ। ଜୟ ଜଗନ୍ନାଥ, ଧନ୍ୟବାଦ।